ଶୀତୁଆ ସକାଳରେ ଆମେ ଆରମ୍ଭ କରିଛୁ ସାହିତ୍ୟ ଆସର ଏବଂ ସାହିତ୍ୟ ଉତ୍ସବ। ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ହେଉଛି ଉତ୍କର୍ଷତା ରହିଛି, ଭରି ରହିଛି। ତା ଭିତରେ ସାହିତ୍ୟ ଅଛି, ସଂସ୍କୃତି ଅଛି, ସଙ୍ଗୀତ ଅଛି, କିନ୍ତୁ ଆମେ ସାହିତ୍ୟକୁ କେତେ ଗୁରୁତ୍ୱ ଦେଉଛୁ? ଆଜିର ସମାଜରେ ଆଜିର ଯୁବପିଢ଼ିମାନେ ସାହିତ୍ୟକୁ କେତେ ଗୁରୁତ୍ୱ ଦେଉଛନ୍ତି? ସାଧାରଣତଃ ଆମ ମାତୃଭାଷାକୁ ଭୁଲି ଆମେ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ଭାଷାକୁ ଆଡ଼ପ୍ଟ କରୁଛେ। ତେଣୁକରି ସେହି ପରିପ୍ରେକ୍ଷୀରେ କଳାଭୂମିର ଗୋଟେ ପ୍ରୟାସ, ଅଭିନବ ପ୍ରୟାସ, ଯେ ଯୁବପିଢ଼ିମାନଙ୍କୁ ଆଣି ବରିଷ୍ଠ ସାହିତ୍ୟିକମାନଙ୍କ ସହିତ ଗୋଟେ ଫେଣ୍ଟାଫେଣ୍ଟି ସମ୍ପର୍କ ସ୍ଥାପନ କରି ଗୋଟେ ସାହିତ୍ୟ ଉତ୍ସବ କରିବା ଏବଂ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ଏବଂ ମାତୃଭାଷା ପ୍ରତି ଭଲ ପାଇବା ସୃଷ୍ଟି କରିବା, ଏ ହେଉଛି ଗୋଟେ ମାନେ କଳାଭୂମି ଚେଷ୍ଟିତ ରହୁଛି ସବୁବେଳ ପାଇଁ। ଏବଂ ଆଜି ଯେଉଁ ସାହିତ୍ୟ ଉତ୍ସବ ରହିଛି ଏଥିରେ ବହୁ ପଦ୍ମବିଭୂଷଣ ସୁଦର୍ଶନ ସହ ମଧ୍ୟ ଅଛନ୍ତି ଉଦ୍ଘାଟକ, ଏବଂ ସୁଶାନ୍ତ ରାଉତ ଏବଂ ବରିଷ୍ଠ ସାହିତ୍ୟିକ ଏବଂ ପ୍ରଫେସର ବସନ୍ତ କୁମାର ପଣ୍ଡା ମଧ୍ୟ ଅଛନ୍ତି, ତାଙ୍କର ସଭାପତିତ୍ୱରେ ଆଜି କାର୍ଯ୍ୟକ୍ରମ ହେଉଛି। ତେଣୁକରି ଆଜି ଯେଉଁ ତା'ପରେ ସାହିତ୍ୟ ଉତ୍କର୍ଷ ସମ୍ମାନ ମଧ୍ୟ ଦିଆଯିବ ପାଞ୍ଚ ଜଣ ବ୍ୟକ୍ତିତ୍ୱକୁ, ଗଳ୍ପ, ପ୍ରବନ୍ଧ, ନାଟକ ଏବଂ ପତ୍ରିକା ସମ୍ପାଦନା କ୍ଷେତ୍ରରେ ଗୋଟେ ଉତ୍କର୍ଷତା ତାଙ୍କ ଭିତରେ ରହିଛି, ଯେଉଁଠୁ ଉତ୍କୃଷ୍ଟ ସମସ୍ତଙ୍କ ଭିତରୁ ଯେଉଁମାନଙ୍କର ମାନେ ସମସ୍ତଙ୍କଠୁ ଅନନ୍ୟ ସେମାନେ। ତେଣୁକରି ଓଡ଼ିଶାର ପ୍ରତିଭା ତ ବହୁତ ଅଛନ୍ତି, ବରିଷ୍ଠ ସାହିତ୍ୟିକ ମଧ୍ୟ ବହୁତ ଅଛନ୍ତି, ତାଙ୍କ ଭିତରେ ଖୋଜି ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିବା ଏ ପ୍ରୟାସ କଳାଭୂମି ରଖୁଛି। ଆମର ଯେଉଁ ବୌଦ୍ଧିକ ବିମର୍ଶର ଯେଉଁ ଆଲୋଚନା ଚକ୍ର ରହିଛି ସେଥିରେ ଆମେ ରଖିଛୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜିର ଯେଉଁ ସ୍ଥିତି ରହିଛି ସମାଜରେ ସାହିତ୍ୟ ଓ ଗଣମାଧ୍ୟମ, ଆକୁ ନେଇକି ଆଲୋଚନା ଚକ୍ର। ଆଜିର ଯେଉଁ ଗଣମାଧ୍ୟମ ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ଆମେ ସାହିତ୍ୟକୁ କେତେ ଗୁରୁତ୍ୱ ଦେଉଛେ, ସମାଜରେ କେଉଁ କେଉଁ ଜିନିଷଟାକୁ ଆମେ ଦେଖାଉଛେ, କେତେ ଗୁରୁତ୍ୱର ସହିତ ଦେଖାଉଛେ, ଏବଂ ତା ଭିତରେ କେତେ ସାହିତ୍ୟ ରହିଛି, ଆମର ମାତୃଭାଷାର ଜିନିଷ କେତେ ରହିଛି, କେତେ ଓଡ଼ିଆକୁ ପ୍ରାଧାନ୍ୟ ଦେଉଛନ୍ତି, ତ ସେ ଉପରେ ଆମେ ଆଲୋଚନା ଚକ୍ର ମାନେ ରଖିଥିଲୁ ଏବଂ ଚାଲିଛି ମଧ୍ୟ। ଆପଣ ଜାଣିପାରିବେ ସେ ଏତ ବହୁତ ବଡ଼ ବଡ଼ ସାହିତ୍ୟିକ ଏବଂ ସାମ୍ବାଦିକମାନେ ଅଛନ୍ତି, ସେମାନେ ଯାହା ନିର୍ଯାତ ଶେଷରେ ଆପଣମାନେ ଜାଣିପାରିବେ, ବହୁତ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଛନ୍ତି, ଗଣମାଧ୍ୟମର ଛାତ୍ରଛାତ୍ରୀ ଏବଂ ଯୁବ ସାହିତ୍ୟିକମାନେ। ତେଣୁକରି ଏଇ ଭିତରେ ଏହି ଆଲୋଚନା ଚକ୍ର ନିହାତି ଭାବରେ କିଛି ଗୋଟେ ବାର୍ତ୍ତା ଯିବ ସମାଜକୁ ଯେ ଗଣମାଧ୍ୟମରେ ସାହିତ୍ୟର ଗୁରୁତ୍ୱତା କେତେ, କ'ଣ ବାର୍ତ୍ତା ଦେବେ? ନିହାତି ଭାବରେ ସାହିତ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ଅଧିକ ଯେଉଁ ବର୍ତ୍ତମାନ ଯେଉଁ ସାହିତ୍ୟକୁ ଗୁରୁତ୍ୱ ନ ଦେଇକି, ସଂସ୍କୃତିକୁ ଗୁରୁତ୍ୱ ନ ଦେଇକି ଆମେ କିଛି ଜିନିଷ ଗୋଟେ ନର୍ମାଲ ୱେରେ, ସାଧାରଣ ୱେରେ ଆମେ ପରିବେଷଣ କରିଦେଉଛେ, ସମ୍ବାଦ ପ୍ରକାଶ କରିଦେଉଛେ, ତ ସେଇଟା ଗୁରୁତ୍ୱ ନ ଦେଇକି ଯାହା ବାସ୍ତବତା ରହିଛି, ଯାହା ମାନେ ଆମର ଯେଉଁ ଅରିଜିନ୍ ରହିଛି ସାହିତ୍ୟର, ତ ସେଇଟାକୁ ପ୍ରାଧାନ୍ୟ ଦେଇକି ଆମେ ଯଦି ସାମ୍ବାଦିକତା କରିବା କିମ୍ବା ଗଣମାଧ୍ୟମରେ ପ୍ରକାଶ କରିବା, ତାହା ହୁଏତ ଲୋକମାନଙ୍କୁ ଆକୃଷ୍ଟ କରିବ ଏବଂ ଲୋକମାନେ ମନକୁ ଜିଣିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।